ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଆମେ ମାନେ ବହୁତ ଦିନର ଇଚ୍ଛା ଗୋଟେ ପୁରା ହେବା ପାଇଁ ଯାଉଛି। ଆଉ ଏଇଠି ତ ନିଜ ଇଚ୍ଛାରେ, ନିଜ ଇଚ୍ଛା ଥିଲେ ବି ପହଞ୍ଚି ପାରିବେ ନାହିଁ, କାହିଁକିନା ଜାଗାଟା ନି ସେଇ ଟାଇପ୍ର। ଆଉ ତେଣୁକରି ଆମେ ବାହାରି ଯାଇଛୁ ବୁଲି। ଆଉ ଝିଅ ଦେଖନ୍ତୁ କେମିତି ରେଡ଼ି ହେଉଛି ପୁରାପୁରି। ସିଏ ପୁରା ବହୁତ ଖୁସି ଅଛି, ଯାହାଫଳରେ ସିଏ ପୁରା ନିଜେ ନିଜେ ତାର ରେଡ଼ି ହେଇଯାଉଛି। ସେ ଜମା ବି ମୁଁ ତାକୁ ରେଡ଼ି ମାନେ କରିଦେଉଥିଲି, ସେ ନେଲା ନାହିଁ। ତାର ନିଜେ ନିଜେ ତାର ମେକଅପ୍ ନେଉଛି। ଆମେ ବୁଲିଯିବୁ ପାଇଁ ମାନେ ବହୁତ ଖୁସି ଅଛି ସିଏ, ବହୁତ ଏକ୍ସାଇଟେଡ଼। ଆଉ ତା ନିଜେ ନିଜେ ମୁଁ କିଛି ଦେଖାଯାଉ ସେ ତା ନିଜେ କେତେବେଳେ ରେଡ଼ି ହେଉଛି। ଜଲ୍ଦି ଜଲ୍ଦି କଲା ବେଳକୁ ସିଏ ବେଳେ ଜଲ୍ଦି ଜଲ୍ଦି ରେଡ଼ି ହେଉଛି। ତ ସେ ବହୁତ ହାପି, ବହୁତ ହାପି। ଆଉ ଆମେ ଏଇଠି ଆମେ ଯାଉଛୁ ମାନେ ବୁଲିବା ଲାଗି। ଆମେ ତିନିଟା ଫ୍ୟାମିଲି ଆମେ ଯାଇଛୁ। ଗୋଟେ ଗୋଟେ ହେଉଛି ଆମର ଫ୍ୟାମିଲି, ଆଉ ହଜବେଣ୍ଡ ୱାଇଫ୍, ଆମର ଦୁଇଟା ଛୁଆ, ଆଉ ମୋ ନଣନ୍ଦଙ୍କର ଫ୍ୟାମିଲି, ହଜବେଣ୍ଡ ୱାଇଫ୍, ତାଙ୍କର ବି ଦୁଇଟା ଛୁଆ। ଆଉ ଯାଉଛନ୍ତି ଆମର ମାଉସୀ ଶାଶୁ, ତାଙ୍କର ଝିଅ ପୁଅ। ବାସ୍, ଏତିକି ହିଁ ଆମେ ଯାଇଥିଲୁ ତିନିଟା ଫ୍ୟାମିଲି। ଆଉ ବହୁତ ମାନେ ଏନ୍ଜୟ, ପୁରା ଧୁମଧାମରେ ପୁରା ଏନ୍ଜୟ, ପୁରା ବହୁତ ବହୁତ ଏନ୍ଜୟ କରିଛୁ। ତ ଭିଡ଼ିଓଟିକୁ ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ କେତେ ଏନ୍ଜୟ କରିଛୁ ଆଉ କୁଆଡ଼େ ଆମେ ଯାଉଛୁ, ନିହାତି ଜାଣିପାରିବେ। ଡୋରି ନ ଲାଗିଲେ କେବେ ବି କେଉଁ ଜିନିଷଟା ସକ୍ସେସ୍ ହୁଏନି, ସେ ଯାହା ବି ହଉ, କିଛି ବି ଭଲ କାମ। ମାନେ ସମୟ ଗୋଟେ ହେଉଛି ସମୟ। ସମୟ ଯଦି ଆସିଛି ତେବେ କେହି ରୋକିପାରିବେ ନାହିଁ। ସେ ଅଟୋମେଟିକ୍ ସେ ଯେମିତି କରି ହେଲେ ବି କାମଟା ପୁରା ହେବ, ମାନେ ହେବ। ଆଉ ଏମିତିରେ ଯେତେ ବି ଇଚ୍ଛା କର କିନ୍ତୁ ସକ୍ସେସ୍ କରିପାରିବେ ନାହିଁ। ମାନେ ଗୋଟେ ହେଉଛି ସମୟ, ଉଚିତ ସମୟ। ଉଚିତ ସମୟ ନ ହେଲା ପର୍ଯ୍ୟନ୍ତ କୌଣସି କାମ ସକ୍ସେସ୍ କରିପାରିବେ ନାହିଁ। ଏଇଟା ଗୋଟେ ଅଛି। ଆଉ କାହା କିଏ କିଏ ବିଶ୍ୱାସ କରନ୍ତି ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୁଁ ବିଶ୍ୱାସ କରେ। ଆଉ ତେଣୁକରି ତ ଆଜି ଆମେ ବହୁତ ଖୁସି, ଯେହେତୁ ଆମେ ଏତେ ବର୍ଷ ପରେ ଆମେ ଆସି ପହଞ୍ଚି ସାରିଛୁ ଅଲରେଡ଼ି ଆମେ ପୁରୀର ବେଳାଭୂମି। ଆଉ ଦେଖନ୍ତୁ ଏତେ ଖୁସି, ଏତେ ଖୁସି। ମାନେ ମିଷ୍ଟର ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ। ଆମର ମ୍ୟାରେଜ୍ ପରେ ଆମେ ଆସିପାରିନଥିଲୁ, ତ ଏବେ ଆସିଛୁ ବହୁତ ବର୍ଷ ପରେ। ତ ସେମାନେ ଫାର୍ଷ୍ଟ ଟାଇମ୍ ସେମାନେ ଅଟୋ ଉପରେ ବସିଲେ ଛୁଆମାନଙ୍କୁ ନେଇକି। ସେ କହୁଥିଲେ, ଆମକୁ ବି କହୁଥିଲେ। ତ ଆମେ ତ ପୁରା ମାନେ ମୁଁ ବି ଡରିଲି କି ମୋ ନଣନ୍ଦ ବି ଡରିଲା। ସେ କହିଲେ, ନାଇଁ, ମୁଁ ବସିପାରିବିନି। ମୁଁ କହିଲି, ନାଇଁ, ମୋତେ ବି ଡର ଲାଗୁଛି, ମୁଁ ବସିବିନି, ତମେ ବସ ଛୁଆମାନଙ୍କୁ ନେଇକି। ତ ସେଇଠୁ ସେମାନେ ଗଲେ। ତାପରେ ସେମାନଙ୍କୁ ବି ଡର ଲାଗୁଥାଏ। ସେ ସେତେବେଳେ କିଛି କହିନଥାନ୍ତି, ପରେ କହିଲେ ମୋତେ, କହୁଛନ୍ତି, ନାଇଁ, ମୋତେ ବି ଡର ଲାଗୁଥିଲା, ଆଉ ତୁମେ କହିଲା ବେଳକୁ ମୁଁ ସେମିତି କରି କେମିତି କରି ମନା କରିବି? ଆଉ ଛୁଆ କଥା ଏକା ଯିବେନି, ତେଣୁକରି ମୁଁ ଗଲି। ମାନେ ସାହସ ଦେଖେଇକି ଗଲେ, ବସିଲେ। ମାନେ ତିନି ଜଣଙ୍କୁ ନେଇକି ଗଲେ, ମାନେ ଭଣଜାଙ୍କୁ, ଆମ ପୁଅ ଆଉ ଭାଣିଜୀ, ତିନି ଜଣ ଉପରେ ବସିଲେ ସେଠି ଅଟୋ ଉପରେ। ଆଉ ଆମ ଝିଅ ଗଲାନି, ସେ ଛୋଟଟେ, ସେ ବହୁତ ଡରୁଥିଲା। ହଁ, ଆମ ଝିଅ ବି ପରେ ଗଲା ତାପରେ। ଅବଶ୍ୟ ଆମେ ସେ ଛୋଟ ଛୁଆ ପାଖରୁ ବି ଆମେ ବହୁତ ଛୋଟ, କାହିଁକିନା ଆମକୁ ବହୁତ ମାନେ ଡର ଲାଗିଲା। ଆମେ ଜମା ଅଟୋରେ ବସିଲୁନୁ। ସେମାନେ ବସିଲେ, ମାମୁଁ, ଭଣଜା, ଭାଣିଜୀ, ପୁଅ, ଝିଅ ସବୁ ବସିଲେ, ପୁରା ଏନ୍ଜୟ କଲେ ପୁରା ବେଳାଭୂମିର ପୁରା ଏ ମୁଣ୍ଡ ଆଉ ସେ ମୁଣ୍ଡ ପୁରା ସେମାନେ ଗଲେ ଆଉ ଆସିଲେ। ଛୁଆମାନେ ଏତେ ଏକ୍ସାଇଟେଡ଼, ଏତେ ଏକ୍ସାଇଟେଡ଼, ମାନେ ଅଟୋରେ ବସିକି ଆମକୁ ଦେଖିଲା ବେଳକୁ ମାନେ ଡର ଲାଗୁଥାଏ, କିନ୍ତୁ ସେମାନେ ନାଇଁ ରେ ବାବା, ସେମାନେ ତ ପୁରା ଏନ୍ଜୟ, ପୁରା ଏତେ ହସୁଥାନ୍ତି, ଏତେ ମାନେ ବହୁତ ଖୁସି, ବହୁତ ଫ୍ରି, ବହୁତ ଫ୍ରି। ମାନେ ଏଇଟା ହେଉଛି ଫାର୍ଷ୍ଟ ମୋ ପୁଅକୁ ଆମେ ବୁଲିବା ପାଇଁ ନେଇଯାଇଛୁ। ନହେଲେ ଆମେ କୌଣସି ଆଡ଼େ ଏତେ ଲଙ୍ଗ୍ ଇଏରେ ଆମେ ଯାଉନେ। ଛୋଟ ଛୁଆ ବୋଲି ବି ମିଷ୍ଟର ବି ଆମକୁ ମନା କରନ୍ତି। ତ ଯେତେବେଳେ ଯାଇଛୁ ପୁରା ତାର ତ ପୁରା ଇଏଟା ଉଠେଇବୁ ନା, ମଜାଟା ଉଠେଇବୁ ପୁରାପୁରି। ତ ପୁଣି ଏଇଠୁ ପୁଣି ଝିଅ ପୁରା ଏନ୍ଜୟ କରୁଛି ପୁରା। ମୁଁ ଭାବିଥିଲି ଇଏ ତ ଡରିବ, କାହିଁକି ସମୁଦ୍ର କୂଳ ମାନେ ପାଣି ଦେଖିକି ସେ ଡରିବ, କିନ୍ତୁ ନାଇଁ, ଇଏ ତ ପୁରା ଡରିଲାନି ଜମା ବି। ମାନେ ଏତେ ମାନେ ସେ ଖାଲି ଦୌଡ଼ି ବୁଲିଲା ଏପଟ ସେପଟ ଏପଟ ସେପଟ ପାଣିରେ ପୁରା, ମାନେ ପାଣିରେ ପୁଣି ଜମ୍ପ କରୁଥାଏ, ପୁଣି ସେଠି ବସି ଯାଉଥାଏ, ଖେଳୁଥାଏ। ମାନେ ମୁଁ ଭାବିଲି ଇଏ ଡରିବ, ପାଣି ଆସୁଛି ଯେହେତୁ। ମାନେ ଏମିତି ଯେଉଁ ଢେଉଟା ହେଇକି ଆସେ, ମାନେ ପୁରା ଡର ଲାଗେ। ସେଟା ଗୋଟେ ଯେଉଁ ସାଉଣ୍ଡଟା ହୁଏ, ସେଟା ଡର ଲାଗିଯାଏ। କିନ୍ତୁ ଇଏ ତମ ପୁରା ସ୍ମାର୍ଟ ପୁରାପୁରି, ମାନେ ପାଣିରେ ଖେଳ କୁଦ, ଗାଧାଅ ବୁଡ଼, ମାନେ ପାଣି ପିଇ ଦେଉଛି ଇଆଡ଼େ। ମୁଁ ଡରିଗଲି ନା ଲାଷ୍ଟରେ। ମୁଁ କହିଲି, ନାଇଁ, ଇଏ ପାଣି ପିଇ ଦେଉଛି ନା, ଆଉ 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 ଗାଧେଇ ଗାଧେଇବାନି ଆଉ ପଳେଇବା। ଇଏ କହିଲେ ନାଇଁ, ସେ ମିଷ୍ଟର କହିଲେ, ନାଇଁ, ଆଉ ତୁମେ ଯେତିକି ଏନ୍ଜୟ କରୁଛ କର। ତାଙ୍କ ଭଉଣୀ ବି ଥିଲେ, କହୁଛନ୍ତି, ନାଇଁ, ଟିକେ ଆଜି ଟିକେ ଏନ୍ଜୟ କରିବା, ତାପରେ ଯାହା କଥା। ହେଲେ ଆମେ କହିଲେ, ହଉ ଠିକ୍ ଅଛି, ତ ଏନ୍ଜୟ କରିବା ପାଇଁ ଆସିଛୁ ମାନେ ତ ଏନ୍ଜୟ କରିବୁ, ନ କଲେ ତ ହେବନି। ପୁଣି ସେଇଟା ଅଫସୋସ ରହିଯିବ ନା, ଆମେ ଯାଇଥିଲୁ, କିଛି ଏନ୍ଜୟ କରିପାରିଲୁନୁ। ତେଣୁକରି ଟାଇମ୍ ପୁରାପୁରି ଦେଇଛନ୍ତି ଆମକୁ ପୁରାପୁରି। ଏଇ ଦେଖନ୍ତୁ କେତେ ସୁନ୍ଦର ପାଣି, ମାନେ ଏତେ ଜୋରରେ ଆସୁଥାଏ, ଝିଅ ପଡ଼ିଯିବାର ଏମିତି ହୁଏ, କିନ୍ତୁ ଫିର୍ ବି ସିଏ ମାନେ ଛିଡ଼ା ହେଇଯାଏ। ମାନେ ତାର ଟିକେ ବି ତା ଡର ନାଇଁନି, ଟିକେ ବି ଡର ନାଇଁନି। ଦୁଇ ଭଉଣୀ ସେମାନେ ତ ପୁରା ସେମ୍ ସେମ୍ ପିନ୍ଧି ଦେଇଛନ୍ତି ଆଉ ଖାଲି ନଟଖଣ୍ଟି, ଖାଲି ନଟଖଣ୍ଟି। ସିଏ ବି ଜମା ରହୁନାହାନ୍ତି, ଭାଣିଜୀ ବି ଆଉ ଆମ ଝିଅ ବି ଜମା ରହୁନାହାନ୍ତି। ଖାଲି ପାଣି ଦେଖିଲା ମାନେ ଖାଲି ତ କୁଦୁଛନ୍ତି, ଖାଲି ଖାଲି ବସି ଯାଉଛନ୍ତି, ଶୋଇଯାଉଛନ୍ତି ପାଣିରେ ବି। ସେମାନେ ମାନେ କ'ଣ ଭାବୁଛନ୍ତି କେଜାଣି, କଇଁଚ ମାଛ ଭଳିଆ ହେଉଛନ୍ତି, ଖାଲି ପହଁରୁଛନ୍ତି। ଆଉ ଏତେ ମାନେ ଭିତରକୁ ପୁରା ପୁଅ ପଳେଇ ଯାଇଥିଲା, ମୁଁ ତ ପୁରା ଡରି ଯାଇଥିଲି। ଏତେ ଜୋରରେ ଗୋଟେ ଢେଉଟା ଆସିଲା ଥରେ, ପୁରା ଡରିଗଲି ମୁଁ। ବେଳେ ମୁଁ ଯାଇକି ନେଇ ଆସୁଥାଏ। ତାପରେ ଆମେ କହିଲୁ, ନାଇଁ ନାଇଁ, ଏଲୁ ପଳେଇବା, ଛୁଆମାନେ ଜମା ଏଲାକ ରଖେଇ ଦେବେନି, ଭିତରକୁ ଭିତରକୁ ପଳଉଛନ୍ତି। ତ ଆମେ ସେଇଠୁ ପଳେଇ ଆସିଲୁ। କିନ୍ତୁ ଦୁଃଖର କଥା ଆଉ ଏଇଆ ଯେ ପୁରୀର ଆମେ ଅନ୍ୟ ଭିଡ଼ିଓ ଆଉ ବନେଇ ଅଲଗା ପାରିଲୁନି।